ମୁଁ ଅନୁଭବ କର ଇଏ ମତ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ, ସମ୍ପୂର୍ଣ୍ଣ ସହମତ ଯେ ଯେଉଁମାନେ ଯାହାଙ୍କ କଥା ଆପଣମାନେ କହିଲେ, ଯାହାକୁ ଅନୁଭବ ମହାନ୍ତି ସାଂସଦ ହିସାବରେ ଉଠାଇଛନ୍ତି ଲୋକସଭାରେ, ସେଇଟା ଗୋଟେ ବହୁତ ବଡ଼ କଥାଟେ, ବହୁତ ଭଲ କଥାଟେ। ସେମାନେ ଯେତିକି ପଇସା ପାଉଛନ୍ତି ତାଙ୍କ ରିସ୍କ ବହୁତ ଅଧିକା, ଏବଂ ଆଜିକାଲି ଆପଣମାନେ ଦେଖୁଥିବେ ଦୁନିଆରେ ସଂସାରରେ ଚଳିବା ପାଇଁ କେତେ କଷ୍ଟ, ତା ସାଙ୍ଗରେ ପାଣ୍ଡାମିକରେ ସମ୍ପୂର୍ଣ୍ଣ କାମଧନ୍ଦା ବନ୍ଦ ହେଇଗଲା, ସେମାନେ ମୁଣ୍ଡ ଟେକିବେ କେମିତି, ଅଣ୍ଟା ସଳଖି କେମିତି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ କଥା ଉଠିଛି, ରାଜ୍ୟ ସରକାର ପାଖରେ ଆମେ ମଧ୍ୟ ଏ କଥାଟି ଉଠାଇଛୁ। ତେଣୁ ଇଏ କଥା, ଇଏ ଭଲ କଥା ଅନୁଭବ କର, ଇଏ କଥାଟି ମୋତେ ବହୁତ ପସନ୍ଦ ଯୋଗ୍ୟ କଥା। ମୁଁ ଭାବୁଛି ଓଡ଼ିଆ ସିନେମା ଶିଳ୍ପ ସାଙ୍ଗରେ କ'ଣ, ଭାରତୀୟ ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏ କଥାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ, ଏବଂ ଅନୁଭବକୁ ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏ ପ୍ରସଙ୍ଗଟି ସେ ଉଠାଇ ପାରିଛନ୍ତି ସେଠି ସଂସଦରେ। ନିଶ୍ଚିତ ଭାବରେ ବହୁତ ଭଲ କଥା। ମୁଁ ଅନୁଭବ କର ଇଏ ମତ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ, ସମ୍ପୂର୍ଣ୍ଣ ସହମତ ଯେ ଯେଉଁମାନେ ଯାହାଙ୍କ କଥା ଆପଣମାନେ କହିଲେ, ଯାହାକୁ ଅନୁଭବ ମହାନ୍ତି ସାଂସଦ ହିସାବରେ ଉଠାଇଛନ୍ତି ଲୋକସଭାରେ, ସେଇଟା ଗୋଟେ ବହୁତ ବଡ଼ କଥାଟେ, ବହୁତ ଭଲ କଥାଟେ। ସେମାନେ ଯେତିକି ପଇସା ପାଉଛନ୍ତି ତାଙ୍କ ରିସ୍କ ବହୁତ ଅଧିକା, ଏବଂ ଆଜିକାଲି ଆପଣମାନେ ଦେଖୁଥିବେ ଦୁନିଆରେ ସଂସାରରେ ଚଳିବା ପାଇଁ କେତେ କଷ୍ଟ, ତା ସାଙ୍ଗରେ ପାଣ୍ଡାମିକରେ ସମ୍ପୂର୍ଣ୍ଣ କାମଧନ୍ଦା ବନ୍ଦ ହେଇଗଲା, ସେମାନେ ମୁଣ୍ଡ ଟେକିବେ କେମିତି, ଅଣ୍ଟା ସଳଖି କେମିତି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ କଥା ଉଠିଛି, ରାଜ୍ୟ ସରକାର ପାଖରେ ଆମେ ମଧ୍ୟ ଏ କଥାଟି ଉଠାଇଛୁ। ତେଣୁ ଇଏ କଥା, ଇଏ ଭଲ କଥା ଅନୁଭବ କର, ଇଏ କଥାଟି ମୋତେ ବହୁତ ପସନ୍ଦ ଯୋଗ୍ୟ କଥା। ମୁଁ ଭାବୁଛି ଓଡ଼ିଆ ସିନେମା ଶିଳ୍ପ ସାଙ୍ଗରେ କ'ଣ, ଭାରତୀୟ ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏ କଥାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ, ଏବଂ ଅନୁଭବକୁ ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏ ପ୍ରସଙ୍ଗଟି ସେ ଉଠାଇ ପାରିଛନ୍ତି ସେଠି ସଂସଦରେ। ନିଶ୍ଚିତ ଭାବରେ ବହୁତ ଭଲ କଥା।